ଘରର ବଡ଼ ମିଛ। ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘରର ସ୍ଲୋଗାନ ଦେଉଛନ୍ତି ରାଜ୍ୟ ସରକାର, ମାତ୍ର ଏହି ଦୃଶ୍ୟ ବୟାନ କରୁଛି ବାସ୍ତବ ଚିତ୍ର। ଗରିବଙ୍କୁ ଉପହାସ କରୁଛି ଯୋଜନା, 45 ବର୍ଷର ଦୁଃଖ, ସରକାର ପରେ ସରକାର ଯାଉଛି, ମାତ୍ର ବଦଳିନି ଏମାନଙ୍କ ଅବସ୍ଥା। ବିକାଶର ପୋଥି ଭିତରେ ହଜିଯାଇଛି ଏମାନଙ୍କ ଭାଗ୍ୟ। ମୟୂରଭଞ୍ଜ ବେତନଟି ବ୍ଲକ ଅନ୍ତର୍ଗତ ଆଗ୍ରିଆ ପଞ୍ଚାୟତରେ ବିରୁଳା ଗାଁ, 8 ନମ୍ବର ଜାତୀୟ ରାଜପଥକୁ ଲାଗି ରହିଛି ଏ ଗାଁ। ମାତ୍ର 45 ବର୍ଷ ହେବ ପଲିଥିନ ତଳେ ରହୁଛନ୍ତି ଏମାନେ। ନିର୍ବାଚନ ସମୟରେ ଏମାନଙ୍କୁ ମିଳୁଥିବା ପକ୍କା ଘରର ପ୍ରତିଶ୍ରୁତି ପ୍ରହଳିକା ପାଲଟିଛି। ଘର ଥିଲା, ଘର କାନ୍ଥ ଘର କଟିନି, ବୁଡ଼ିଗଲା ବର୍ଷାର ପବନର ଭାଙ୍ଗିଗଲା। ଘର ଆସିଥିଲା, ୱାର୍ଡ଼ କର ଆସିଥିଲା, ଫଟୋ ଉଠେଇ ନେଇଥିଲେ ଦେବେ ବିନିକି, କିନ୍ତୁ କିଛି ନାହିଁ। ସାର୍ ବହୁତ ଦୁଃଖୀ ଗରିବ ରହିଛନ୍ତି, ଆମ ଭଳିଆ ଜରି ଖାଞ୍ଚିକି ଆହୁରି ବି ଲୋକ ଅଛନ୍ତି। ମୁଁ ବି ବହୁତ ପରିସ୍ଥିତି ଖରାପ ଭିତରେ ରହୁଛି ଏଇଠି। ସାର୍ ଦେଖନ୍ତୁ, ପାଣି ଭିତରେ ମୁଁ ଆଜିକି ଚତୁର୍ମାସିଆ ଯେଉଁ ବର୍ଷା ସିଜିନ୍ରେ ଘର ଭିତରେ ପାଣି ପଶିଯାଉଛି, ସେଗୁଡ଼ାକ ଟୋଟାଲି ବହୁତ ପ୍ରୋବ୍ଲେମ୍ ଭିତରେ ରହୁଛୁ। କେହି ଗଭର୍ଣ୍ଣମେଣ୍ଟର ସର୍ଭିସ୍ କେହି ବି ଆସିକି ଦେଖୁନାହାନ୍ତି, ବୁଝୁନାହାନ୍ତି, ତ ଏମିତି ଘଟଣା ଭିତରେ ବହୁତ ରହୁଛୁ। ତ ଗଭର୍ଣ୍ଣମେଣ୍ଟକୁ କେବଳ ଏତିକି ରିକ୍ୱେଷ୍ଟ ଯେ ଆସନ୍ତୁ ସାର୍, ଟିକିଏ ନଜର ପକାନ୍ତୁ, ଜାଣନ୍ତୁ, ଗରିବ ଲୋକମାନଙ୍କୁ ଟିକିଏ ଉପରକୁ ଉଠାନ୍ତୁ, କିମ୍ବା ଭଲରେ କେମିତି ରହିବେ ଟିକିଏ ସେତିକି ଚେଷ୍ଟା କରିକି କରିଦିଅନ୍ତୁ। ସମାନ ଦୃଶ୍ୟ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଓରିଆ ପଞ୍ଚାୟତର ଜଟ ଗାଁରେ। ଆବାସ ଯୋଜନାରେ ଚଞ୍ଚକତା, ଆବାସ ପାଇଁ ହିତାଧିକାରୀ ତାଲିକାରେ ନାଁ ଚଢୁଛି, ଅଧିକାରୀମାନେ ସେମାନଙ୍କଠାରୁ କାଗଜପତ୍ର ନେଉଛନ୍ତି, ମାତ୍ର ଏହାପରେ ତାଲିକାରୁ ନାଁ ବାଦ ଦିଆଯାଉଛି। ବହୁ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ ଦିଆଯାଉଥିବା ବେଳେ ଥିଲା ବାଲାଙ୍କୁ ମିଳିଛି ଘର। ଅନ୍ୟପଟେ 2 ବର୍ଷ ତଳେ ବ୍ଲକରେ ସର୍ଭେ ହୋଇଥିଲା, ଆବାସ ପାଇବା ପାଇଁ 7,335 ଜଣ ହିତାଧିକାରୀ ଚିହ୍ନଟ ହୋଇଥିଲେ। ଏହା ବାଦ ଆହୁରି ହିତାଧିକାରୀ ଅଛନ୍ତି। ସର୍ଭେ ସମୟରେ ସେମାନଙ୍କ ନାଁ ତାଲିକାକୁ ଉଠିବ କହି କଥାକୁ ଏଡ଼ାଇ ଯାଇଛନ୍ତି ତେଲକୋଇ ବିଡିଓ। ଗ୍ରାମ ସ୍ତରରେ ସେମାନଙ୍କର ନାଁ ଯାଉଛି, ପଞ୍ଚାୟତ ସ୍ତରରେ ନାଁ ବି ଲିଷ୍ଟରେ ରହିଯାଉଛି, କିନ୍ତୁ ଯେତେବେଳେ ଘର ଆସିଲା ବେଳକୁ ସେମାନଙ୍କର ସବୁ ନାଁ କଟିଯାଇକିରି ଅନ୍ୟ ସବୁ ଲୋକମାନଙ୍କ ନାଁ ରହୁଛି। ତେଣୁ ମୁଁ ଏଠି ଯାହା ଅନୁଭୂତି କରୁଛି, ଏଠି ରାଜନୈତିକ ଯେଉଁମାନେ ସବୁ ଲୋକ ଅଛନ୍ତି ସେମାନଙ୍କ ଦ୍ୱାରା ଅଫିସରମାନେ ପରିଚାଳିତ ହୋଇକରି ଘରକୁ ସବୁ ଏପଟ କରୁଛନ୍ତି, ପାଇବା ଯୋଗ୍ୟ ଲୋକ ସେଥିପାଇଁ ପାଇପାରୁନାହାନ୍ତି ଘର। ଦେଖନ୍ତୁ, ଡିମାଣ୍ଡ ସବୁବେଳେ ଅଧିକ ଥାଏ ଏବଂ ଆମକୁ ଯେଉଁ ଘର ସଂଖ୍ୟା କମ୍ ଥାଏ, ସବୁବେଳେ କିଛି ନା କିଛି ଏଇ ପ୍ରୋବ୍ଲେମ୍ ରହିବ, କିନ୍ତୁ ଆମେ ଚେଷ୍ଟା କରିବା ଯେମିତି ଯୋଗ୍ୟ ହିତାଧିକାରୀ ପ୍ରଥମେ ପାଇବ ଏବଂ ଫର୍ଦର ଯେତେବେଳେ ସର୍ଭେ କାମ ହେବ ଯୋଗ୍ୟ ହିତାଧିକାରୀ ବା ଅତି ଗରିବ ଲୋକ ଯେମିତି ପାଇବ ଆମେ ନିଶ୍ଚିତ ଭାବରେ ସେଇଟା ଆମେ ଦେଖିବୁ। କାହିଁକି ପୁରା ହେଉନାହିଁ ମୁଣ୍ଡ ଉପରେ ପକ୍କା ଘରର ବଡ଼ ପ୍ରତିଶ୍ରୁତି? 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ବିଜେଡ଼ିର ଥିଲା ଆବାସ ସୁରକ୍ଷାର ପ୍ରତିଶ୍ରୁତି। ନିଜେ ପକ୍କା ଘର କରିବା ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ଯାଇଛନ୍ତି କି 22 ବର୍ଷର ସରକାର? ଏବେ ଗୋଟିଏ ଅଭିଯୋଗ, କାହିଁକି କଚ୍ଚା ଘର ଓ ଖୋଲା ଆକାଶ ତଳେ ଥିବା ଗରିବଙ୍କୁ ପକ୍କା ଘର ମିଳୁନାହିଁ? ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରା ଓ କେଉଁଝର ତେଲକୋଇରୁ ବିଭୂତି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।